ଧରା ଅବତରଣ କରିଛନ୍ତି ମା ଜଗତଜନନୀ ଦୁର୍ଗା। ତେବେ ଆଜି ମାଙ୍କର ପୀଠରେ ଦଶମୀ ପୂଜା ଚାଲିଥିବା ବେଳେ ମଣ୍ଡପ ଗୁଡ଼ିକରେ ନବମୀ ପୂଜା ଚାଲିଛି। ଆମେ ବର୍ତ୍ତମାନ ଅଛୁ ବୌଦ୍ଧ ଜିଲ୍ଲାର ଭୈରବୀ ପୂଜା ମଣ୍ଡପ ଠାରେ। ତ ସେଠାରେ କିଭଳି ରହିଛି ପୂଜା ଆମ ସାଙ୍ଗରେ ସେଠାରେ ମଣ୍ଡପ ସେଠାରେ ପୂଜା କମିଟିର ସଭାପତି ଅଛନ୍ତି, ତ ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା। ଆଜ୍ଞା ଅର୍ଗସ ନ୍ୟୁଜକୁ ସ୍ୱାଗତ। ଏଥର କରୋନା କଟକଣା ଚାଲିଛି, ତା ମଧ୍ୟରେ ପୂଜା କିଭଳି ରହିଛି? ମାଆଙ୍କର ଦୁର୍ଗା ମାଆଙ୍କର ଯେଭଳି ପୂଜା ହେବା କଥା ପୂଜା ଅର୍ଚ୍ଚନା ଠିକ୍ ରୂପେ ଚାଲିଛି। କୋଭିଡ଼ ନିୟମକୁ ମାନି ଆମେ କୌଣସି ଭକ୍ତଙ୍କୁ ଦର୍ଶନ ଦେଉନୁ ଏବଂ ସାମ୍ନାରେ ବ୍ୟାରିକେଡ଼ କରିବା ସହିତ କପଡ଼ା ମଧ୍ୟ ଟଙ୍ଗା ହେଉଛି ଏବଂ ଭକ୍ତମାନେ ଯିଏ ଆସିଲେ ବାହାରୁ ଯିଏ ଅତି କମ୍ ଭକ୍ତ ଆସୁଛନ୍ତି ଯିଏ ବି ଆସୁଛନ୍ତି ବାହାରୁ ପ୍ରଭୁଙ୍କୁ ଦର୍ଶନ କରି ଯାଉଛନ୍ତି ଏବଂ ପୂଜା ଶାନ୍ତି ଶୃଙ୍ଖଳାର ସହ ଚାଲିଛି କୋଭିଡ଼ 19 ନିୟମ। ତ ନିହାତି ଭାବରେ ଦେଖୁଥିଲେ କୋଭିଡ଼ ନିୟମକୁ ପାଳନ କରି ଭକ୍ତଙ୍କୁ ଦର୍ଶନ ଯାହା କରାହେଉଛି ଡିଷ୍ଟାନ୍ସରେ ମଣ୍ଡପ ଠାରୁ ଦୂରରେ ରଖି ଦର୍ଶନ କରାଯାଉଛି, ତାପରେ ଦର୍ଶନ କରି ଯାଉଛନ୍ତି। ତଥାପି ମଣ୍ଡପରେ ପୂଜା ଚାଲିଛି, ବର୍ତ୍ତମାନ ମୁଁ ଦେଖିବାକୁ ଚାହିଁବି ପୂଜା ମଧ୍ୟ ଚାଲିଛି। ବର୍ତ୍ତମାନ ଆମ ସାଙ୍ଗରେ ବରିଷ୍ଠ ସଦସ୍ୟ ଜଣେ କମିଟିର ଯୋଡ଼ି ହୋଇଛନ୍ତି, ତ ତାଙ୍କଠାରୁ ସିଧାସଳଖ ପଚାରିବୁ ଯେ ଆଜ୍ଞା କିଭଳି ରହିଛି ଏଥର ଦଶହରା, ଯେହେତୁ କୋଭିଡ଼ କଟକଣାରେ ସମସ୍ତ ଜନଗହଳି କରିବାକୁ ମନା କରାଯାଇଛି, ତା ମଧ୍ୟରେ ମଧ୍ୟ ପୂଜା ହେଉଛି, କିଭଳି ରହିଛି ଏଥର? ଦେଖନ୍ତୁ ଚଳିତ ବର୍ଷ ଯେଉଁ କରୋନା ପାଇଁ ଏ 55 ବର୍ଷର ଇତିହାସକୁ ଭାଙ୍ଗିଛି ଏଇ ମଣ୍ଡପରେ, ଦୀର୍ଘ 55 ବର୍ଷ ତଳେ ଆରମ୍ଭ ହୋଇଥିଲା, ଯେଉଁଟାକି ଆମର ଜିଲ୍ଲା ଆଖପାଖ 2-3 ଜିଲ୍ଲା ମଧ୍ୟରେ ଏଇ ମଣ୍ଡପର ପୂଜା ନିଶ୍ଚିତ ଭାବରେ ଗର୍ବ ଆଉ ଗୌରବ ପୁରୁଣା କଟକ ପାଇଁ। କିନ୍ତୁ ଦୁଃଖର କଥା ଯେ କରୋନା ପାଇଁ ଚଳିତ ବର୍ଷ ଭକ୍ତମାନଙ୍କୁ ଦର୍ଶନ ମନା ହେଇଛି ଏବଂ ବିଭିନ୍ନ ପ୍ରକାର ତୋରଣ ଆକର୍ଷଣୀୟ ବିଜୁଳି ସଂଯୋଗ ସବୁ ପ୍ରକାର ବ୍ୟବସ୍ଥାରୁ ବଞ୍ଚିତ ସତ୍ତ୍ୱେ ମଧ୍ୟ ପୂଜା ଚାଲିଛି, ଭକ୍ତମାନଙ୍କୁ ଦର୍ଶନ ମନା କରାଯାଇଛି। ଆଉ ପୁରୁଣା କଟକ ତ ବିଶେଷ କରି ଅନ୍ୟ ମଣ୍ଡପ ଗୁଡ଼ିକ ନିଶ୍ଚିତ ଭାବରେ ସାଜସଜ୍ଜା ପାଇଁ ଆମର ଦୂରଦୂରାନ୍ତରୁ ଲୋକ ଆସନ୍ତି। ଚଳିତ ବର୍ଷ ସେମାନେ ଜାଣିଛନ୍ତି ଯେ ପୂଜାକୁ ସରକାରଙ୍କ କୋଭିଡ଼ ଆଇନ ଅନୁସାରେ କଟକଣା ଜାରି କରାଯାଇଛି, ସେଥିପାଇଁ ସେମାନେ ମଧ୍ୟ ଆସୁନାହାନ୍ତି, ଯତ୍କିନ୍ତି ଆସୁଛନ୍ତି ଦୂରରୁ ସେମାନେ ମୁଣ୍ଡିଆଟି ମାରି ପଳାଉଛନ୍ତି। ନିହାତି ଭାବରେ ଦେଖୁଥିଲେ କିଭଳି ଭାବରେ ଏଇଠାରେ ପ୍ରତିବର୍ଷ ଏଠାରେ ଶହ ଶହ ଲୋକ ଗହଳି ହୁଅନ୍ତି, ମାଆଙ୍କୁ ଦର୍ଶନ କରନ୍ତି, ଦର୍ଶନ କରିଯାଆନ୍ତି, କିନ୍ତୁ ଏଥର କୋଭିଡ଼ ପାଇଁ ସମସ୍ତ ସାଧାରଣ ଦର୍ଶନ ମନା କରାଯାଇଛି, ଯେଉଁମାନେ ବି ଆସୁଛନ୍ତି ବାହାରୁ ଦର୍ଶନ କରି ଯାଉଛନ୍ତି। ତ ଆମ ସାଙ୍ଗେ କମିଟିର ସମ୍ପାଦକ ଯୋଡ଼ି ହୋଇଛନ୍ତି, ତାଙ୍କ ସାଙ୍ଗେ କଥା ହେବା। ଭାଇ କିଭଳି ଭାବେ ଏଥର ପୂଜା ଅର୍ଚ୍ଚନା ଚାଲିଛି, କ'ଣ କ'ଣ ନିୟମ ରହିଛି ଏଥର ଯେଉଁ ପୂଜା କମିଟି ତରଫରୁ କ'ଣ କ'ଣ ନିୟମ ଲାଗୁ କରାଯାଇଛି? କମିଟି ତରଫରୁ ଆମର ବହୁତ କମ୍ ସଦସ୍ୟରେ କରାଯାଇଛି, ଆମର ପାଖାପାଖି 100ରୁ ଅଧିକ ସଦସ୍ୟ ଅଛନ୍ତି। ଆମେ 10-12 ଜଣ ସଦସ୍ୟଙ୍କୁ ନେଇକି କାମ ଆମର ପୂଜା ଅର୍ଚ୍ଚନା କରୁଛୁ, ଯେ ପୂଜା ଯେମିତି ଚାଲିଲା ସେମିତି ଚାଲିଛି, କିନ୍ତୁ ଲୋକଙ୍କ ଦର୍ଶନ ମନା କରୁଛୁ, ଯିଏ ବି ଆସୁଛନ୍ତି ବାହାରୁ ଦର୍ଶନ କରି ଯାଉଛନ୍ତି। ଆଉ ଯେତିକି ବି ଆମ ଆସୁଛନ୍ତି ସଭ୍ୟ ସବୁ ସାନିଟାଇଜର ହାତରେ ମାରିକି ହିଁ ଭିତରକୁ ଆସୁଛନ୍ତି, ପ୍ରବେଶ କରୁଛନ୍ତି, ଆଉ ବହୁତ ସ୍ୱଳ୍ପ ଭକ୍ତରେ କରୁଛନ୍ତି। ଯାହା ବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସବୁ ତତ୍ୱାବଧାନରେ ଯାହା ବି ତାଙ୍କୁ ଦେଇଛନ୍ତି ତାହାକୁ ନେଇ ହିଁ ଆମେ ସବୁ ପୂଜାଟା ଅର୍ଚ୍ଚନା କରୁଛୁ। ନିହାତି ଭାବରେ ଦେଖୁଥିଲେ ସମସ୍ତ ନିୟମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ନିୟମ ରହିଛି ସମସ୍ତ ନିୟମକୁ ମାନି ଏଠାରେ ପୂଜା ଅର୍ଚ୍ଚନା ଚାଲିଛି। ଆମ ସାଙ୍ଗରେ ଜଣେ ଭକ୍ତ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ପ୍ରତିବର୍ଷ ଏଠାକୁ ସେମାନେ ଆସନ୍ତି, ମାସେ ଆପଣ ଆସନ୍ତି ପ୍ରତିବର୍ଷ ଏଠାକୁ ଗହଳି ରହିଥାଏ, ମାଆଙ୍କୁ ଦର୍ଶନ କରନ୍ତି, କିନ୍ତୁ ଏଥର ଦୂରରେ ଦର୍ଶନ କରିଯାଉଛନ୍ତି, କ'ଣ ଏଥର ତ କରୋନା ଭୟରେ କିଏ ଭକ୍ତମାନେ ଆସୁନାହାନ୍ତି ଆଉ ମଣ୍ଡପ ଭିତରକୁ ଛାଡ଼ୁନାହାନ୍ତି। ଅନ୍ୟ ବର୍ଷ ଅପେକ୍ଷା ଏଥର କରୋନା ଭୟରୁ ବହୁତ ଲୋକ ଜନସମାଗମ କମ୍ ହୋଇଛି, ତେଣୁକରି ମା ଦୁର୍ଗା ଦୁର୍ଗତି ନା ଆସିନି, କରୋନା ଭୟରୁ ମୁକ୍ତ କରନ୍ତୁ, ଏତିକି ମୁଁ ମାଆଙ୍କ ଠାରେ ପ୍ରାର୍ଥନା କରୁଛି। ନିହାତି ଭାବରେ ଦେଖୁଥିଲେ କିଭଳି ଭାବେ ଭକ୍ତଙ୍କୁ ମଧ୍ୟ ମଣ୍ଡପ ମଧ୍ୟକୁ ଆସିବାକୁ ଦିଆଯାଉନି, ଯିଏ ବି ଆସୁଛନ୍ତି ବାହାରେ ରହି ଦର୍ଶନ କରି ଯାଉଛନ୍ତି। ନିହାତି ଭାବରେ ମୋଟାମୋଟି କହିବାକୁ ଗଲେ ପୁରା ନିଡ଼ାମ୍ବର ଭାବରେ ପୂଜା ଚାଲିଛି। ତେବେ ଆମେ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ କହିବୁ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଓ ଘରେ ରହି ଦୁର୍ଗା ପୂଜାକୁ ଉପଭୋଗ କରନ୍ତୁ। ବୌଦ୍ଧରୁ ଶାଶ୍ୱତ ଦାସ, ଅର୍ଗସ ନ୍ୟୁଜ୍।